ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ସୂଚନା, ଶୀଘ୍ର କରାଇ ନିଅନ୍ତୁ ଏହି କାମ। ଦେଖନ୍ତୁ, ଏବେ ଏକ ନ୍ୟୁଜ୍ ଅପଡେଟ୍ ଆସିଯାଇଛି। ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ଼ଟିଏ ରହିଛି ଆଉ ଆପଣ ବି ଏଥିରୁ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ଏ କାମ ନିହାତି କରିନେବା ଜରୁରୀ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର ପ୍ରତି ମାସରେ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ରାସନ ଯୋଗାଉଛନ୍ତି। ତେବେ ଯଦି ଆପଣ ମଧ୍ୟ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ଉପଯୋଗୀ। ମାଗଣା ରାସନ ପାଇଁ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ରେ ଇ-କେୱାଇସି କରିବାକୁ ପଡ଼ିବ। ତେବେ ଜୁନ୍ 30 ହେଉଛି କେୱାଇସି କରିବାର ଶେଷ ତାରିଖ। ଯେଉଁମାନେ ଏହି ତାରିଖ ସୁଦ୍ଧା କେୱାଇସି କରିନାହାନ୍ତି, ସେମାନେ ରାସନ କାର୍ଡ଼ଧାରୀମାନେ ଜୁଲାଇ ମାସରେ ରାସନ ପାଇବେ ନାହିଁ। ତେବେ ରାସନ ବିତରଣ କେନ୍ଦ୍ର କେୱାଇସି ମାଗଣାରେ କରିପାରିବେ ରାସନ କାର୍ଡ଼ଧାରୀ। ମିଳିଥିବା ସୂଚନା ଅନୁସାରେ, ଏହି ଯୋଜନାରେ ଅନିୟମିତତା ବନ୍ଦ କରିବା ଏବଂ ହିତାଧିକାରୀଙ୍କୁ ଠିକ୍ ସମୟରେ ରାସନ ଯୋଗାଇବା ପାଇଁ ସରକାର କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଅନେକ ପରିବାର ସେମାନଙ୍କ ମୃତ ସଦସ୍ୟଙ୍କ ରାସନ ସଂଗ୍ରହ କରୁଥିବା ଅଭିଯୋଗ ଆସିଛି। ଏଥିସହିତ କେତେ କ୍ଷେତ୍ରରେ ପରିବାର କିଛି ସଦସ୍ୟ ସେମାନଙ୍କ ମୂଳ ବାସସ୍ଥାନ ଛାଡ଼ି ଅନ୍ୟ କୌଣସି ସ୍ଥାନରେ ରହୁଛନ୍ତି। ତା ପରିବାର ସଦସ୍ୟ ତାଙ୍କ ନାମରେ ରାସନ ନେଉଥିବା ବେଳେ ସେ ଅନ୍ୟ ସ୍ଥାନରେ ମାଗଣା ରାସନ ନେଉଛନ୍ତି। ତେବେ ଏହି ସମସ୍ୟାକୁ ବନ୍ଦ କରିବା ଏବଂ ସଠିକ୍ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ କେୱାଇସି ବର୍ତ୍ତମାନ ବାଧ୍ୟତାମୂଳକ ହୋଇଛି। ଏବେ ରାସନ କାର୍ଡ଼ କେୱାଇସି ପାଇଁ ରାସନ କାର୍ଡ଼ ଧାରକ ପରିବାରର ମୁଖ୍ୟଙ୍କ ସମେତ ସମସ୍ତ ଲୋକଙ୍କ ବାୟୋମେଟ୍ରିକ୍ କରାଯିବ। ଏଥିରେ ସମସ୍ତଙ୍କର ଆଙ୍ଗୁଠି ଛାପ ନିଆଯିବ। ତେବେ ରାସନ ବିତରଣ କେନ୍ଦ୍ରରେ ଡିପୋ ଧାରକ ଏହି କାର୍ଯ୍ୟ କରିବେ। ଏଥିପାଇଁ ରାସନ କାର୍ଡ଼ଧାରୀଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତେବେ ଆପଣମାନଙ୍କର ରାସନ କାର୍ଡ଼ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।